ପଚାରି ଚାହୁଁଛି କି ୱିଦିନ୍ 10 ଡେଜ୍ ଭିତରେ ତାର ଡେଡ୍ ବଡି ମିଳିଲା, ଯୋଉ ଭାବରେ ସେ ଡେଡ୍ ବଡି ଡିସ୍ପୋଜ୍ ହେଇଥିଲା 10 ଡେଜ୍ ଭିତରେ ମିନିମମ୍ ମାଟିରେ ସେ ଡେଡ୍ ବଡି ତ ହେବନି ଆଜ୍ଞା, ତା ପାଇଁ କେମିକାଲ୍ସ ଦରକାର। ତ ଆଉ ଗୋଟିଏ ସଂସ୍ଥା ସରକାରୀ କଳର ଆଉ ଗୋଟିଏ ସଂସ୍ଥା ଲ୍ୟାବ୍, ସେଠୁ ବି ଚୋରି ହେଉଛି ଆଜ୍ଞା କେମିକାଲ୍, କେମିତି ହେଲା ୟା ପାଇଁ ଦାୟୀ କିଏ? ଯଦି କେମିକାଲ୍ ଚୋରି ହେଇଛି ଏ ଛୁଆଟି ତ ଆଣିପାରିବନି ନା ଆଜ୍ଞା। ଭାଇ ଆପଣ କେଉଁ ଲ୍ୟାବ୍ରେ କାମ କରନ୍ତି? ବିଲକୁଲ ବି ନାହିଁ। ଏ ଯଦି ବି କେଉଁଠୁ ବି କିଏ ଆଣୁଛି କେମିକାଲ୍ସ, ସେଟା ଗଭର୍ଣ୍ଣମେଣ୍ଟ ଜାଣୁଥିବ, ଗଭର୍ଣ୍ଣମେଣ୍ଟ ରେଜିଷ୍ଟର ହୁଏ କି କେମିକାଲ୍ ୟୁଜ୍ ହୁଏ। ତ ଏ ବି ଗୋଟେ ଡିପାର୍ଟମେଣ୍ଟ, କେମିକାଲ୍ ଡିପାର୍ଟମେଣ୍ଟ ୟା ପାଇଁ ଅପାରଗ ନାହିଁ। ଏବେ ତ ଆମେ କହିପାରିବା ନାହିଁ ଯେ ସନ୍ଦେହ ତାଙ୍କ ଉପରେ, କିନ୍ତୁ ଯେହେତୁ ତାଙ୍କୁ ଗୋଟେ ଦୁଇ ଦିନ ହେଲା ଯୋଉ ଖବର ମିଡିଆରେ ଯେମିତି ପ୍ରସାରିତ ହଉଥିଲା, ଏଇଟା ମୋର ଗୋଟିଏ ପଏଣ୍ଟ ରହିଲା। ମୋର ଦ୍ୱିତୀୟ ପଏଣ୍ଟ ଆଜ୍ଞା ରହିଲା, ଅରୁଣ ବୋଥ୍ରା ମହାଶୟ ସମସ୍ତେ ନୋଟିସ୍ କରିଥିବେ କି ନାହିଁ, ପ୍ରଥମ ଦୁଇ ଦିନ ଇନଭେଷ୍ଟିଗେସନ୍ ପରେ ଗୋଟେ ବିବୃତି ଦେଲା ମିଡିଆକୁ କି ସବୁ ତଥ୍ୟ ମୁଁ ରାଜ୍ୟ ସରକାରଙ୍କ ପାଖରେ ଗୃହ ବିଭାଗ ପାଖରେ ଉପସ୍ଥାପନ କରୁଛି। ଆଜ୍ଞା ସେଇ ରାଜ୍ୟ ସରକାର ଯେ ଅରୁଣ ବାବୁ ଛାଡ଼ନ୍ତୁ, ବାବୁଲି ନାୟକ ଭଳିଆ ଗୋଟେ ଲୋକ ପାଇଁ ବିଧାନସଭା ବୋଧ କରୁଛନ୍ତି ମାସ ମାସ ଧରି, ସେ ଭଳିଆ ଲୋକ ପାଇଁ ଘୋଡ଼ାଇବା ପାଇଁ ଯୋଉ ରାଜ୍ୟ ସରକାର, ସେ ରାଜ୍ୟ ସରକାର ପାଖରେ ଇଏ ତଥ୍ୟ ଉପସ୍ଥାପନ କରୁଥିଲେ ନେଇକି। ଆପଣମାନେ ମଧ୍ୟ ଅଡିଓ ଭିଜୁଆଲ ଗୋଟେ ଶୁଣୁଥିବେ କେତେ ନେଗୋସିଏଟ୍ କରୁଥିଲେ, କେତେ ତେଲ ମରା ପ୍ରୀତି ଅରୁଣ ବାବୁ ବୋଥ୍ରା ବାବୁ ଦେଖାଉଥିଲେ ରାଜ୍ୟ ସରକାରଙ୍କ ପ୍ରତି। ସେ ଅରୁଣ ବୋଥ୍ରା ବାବୁ ଦୁଇ ଦିନ ପରେ କହିଲେ କି ଆମେ ରାଜ୍ୟ ସରକାରକୁ କହୁଛୁ। ଆଜ୍ଞା ଭାବନ୍ତୁ, ସେ ରାଜ୍ୟ ସରକାର ଯାହାର ଗୋଟେ ବିଭାଗ ଅପରାଗତା, ଅରୁଣ ବୋଥ୍ରାଙ୍କର ଏସ୍ଆଇଟି ତଦନ୍ତ ଠିକ ବାଟରେ ଯାଇନି, ସନ୍ଦେହଜନକ।